ମାନଙ୍କ ଯେଉଁ ଶୁଭସ୍ଥଳୀ ଅଛି, ଯେଉଁ ଷ୍ଟାଚ୍ୟୁ ଅଛି, ସେଇଟା ଅସାମାଜିକ ଲୋକମାନଙ୍କ ଆଡ୍ଡାସ୍ଥଳୀ ବନିଯାଇଛି। ପ୍ରଶାସନ ଏଥିପ୍ରତି ବିଲକୁଲ ଗୁରୁତ୍ୱ ଦେଉନି, କେବଳ ଜନ୍ମଦିନ ହିଁ ଜୟନ୍ତୀ ପାଳନ ଅବସରରେ ସେମାନଙ୍କର କିଛିଟା ଫୁଲ ଦେବା ପାଇଁ ବୋଲି ଜାଗ୍ରତ ହେଉଛି, କୌଣସି ପଦକ୍ଷେପ ଗ୍ରହଣ କରୁନି ପ୍ରଶାସନ। ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ଯେ ବର୍ତ୍ତମାନକୁ ରାୟଗଡ଼ାରେ ବରପୁତ୍ରମାନଙ୍କର ଯେଉଁ ପ୍ରତିମୂର୍ତ୍ତିକୁ ମାନେ ହତାଦର କରି ଯଦି ରଖିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ କିଛି ଫଣ୍ଡ ଆସେ ସେ ଫଣ୍ଡ ଖର୍ଚ୍ଚ କରିବା ପାଇଁ ସବୁ ନେତାମାନେ ଇଏମାନେ ମନେ ପକାନ୍ତି, ଯେମିତି ବିଜୁ ବାବୁଙ୍କର ଏବେ ସରକାର ଚାଲିଛି ତାଙ୍କୁ ବହୁତ ଭାବେ ଲୋକ ମନେ ପକାଉଛନ୍ତି, ଆଉ ଯେତେବେଳେ ସରକାର ପଳେଇବ ସେତେବେଳେ ବିଜୁ ବାବୁଙ୍କୁ ମନେ ପକେଇବେ ନ ପକେଇବେ ସେଟା ଦେଖିବାର ବାକି ରହିଲା। ଯେମିତି ରାଜନୀତି ଦଳ ଇଲେକ୍ସନ୍ ବେଳେ ସବୁ ଗରିବ ଭାଇ ବନ୍ଧୁ ନାରୀ ସମସ୍ତଙ୍କୁ ମନେ ପକାନ୍ତି ପାଞ୍ଚ ବର୍ଷକୁ ଥରେ, ସେଭଳି ଏମାନଙ୍କର ଜୟନ୍ତୀରେ ସବୁ ଲୋକ ମନେ ପକାନ୍ତି, କିଛି ପଇସା ମିଳେ। ମୂର୍ତ୍ତି ପଡ଼ିକି ଥାଏ, ସେ ପାଖରେ ଲୋକମାନେ ମଦ ପିଅନ୍ତି, ତାସ୍ ଖେଳନ୍ତି, ଧୂଳି ଧୂସରାଇକି ପଡ଼ିଥାଏ। ଯେତେବେଳେ ଜୟନ୍ତୀ ଆସେ ସେତେବେଳେ ପ୍ରଶାସନ ମାନେ ପ୍ରତିମୂର୍ତ୍ତିର ଭାଲ୍ୟୁ ଦେଖି ସେମାନେ କରନ୍ତି। ନେତାଜୀ ବାବୁଙ୍କର କିଛି ଲୋକ କରନ୍ତି, କିଛି ଲୋକ ମଧୁବାବୁଙ୍କର କରନ୍ତି, କିଛି ଲୋକ ଆମର ଆମ୍ବେଦକରଙ୍କର କରନ୍ତି, ସେରକମ ଗୋଟେ ଗ୍ରୁପିଜିମ୍ ଟାଇପ୍ର ଦଳ ଦଳ ଲୋକ ହେଇକି କରନ୍ତି।